ଗୋଟେ ସତ କଥା ହେଲା ଆମେ ଯଦି ବନେଇଥିବା ଗୋଟେ ଜିନିଷ ଯଦି ଅନ୍ୟ ଜଣେ ଟେଷ୍ଟ କରିକି କହନ୍ତି ସତରେ ବହୁତ ଭଲ ହେଇଛି ଆଉ ଟେଷ୍ଟ ଲାଗୁଛି ମାନେ ଭଲ ରିଭ୍ୟୁ ଦିଅନ୍ତି ବିଶ୍ୱାସ କରିବେନି ସେଇଟା ଗୋଟେ ଆମକୁ ପଜିଟିଭ ହେଇକି ଆସେ ଆଉ ସେଇଟା ବହୁତ ମୋଟିଭେଟ ଦିଏ ଆମକୁ ଆଉ ଆଗକୁ ବଢିବା ପାଇଁ। ତ ମୋର ଆଜି ବନେଇଥିଲି ମୁଁ ଭ୍ୟାନିଲା କେକ୍ ହାଫ କେଜି ର ଡୋରେମନ ବାଲା କେକ୍। ମୋ ପୁଅ ଯେତେବେଳେ ଶୁଣିଲା ଏଇ ଅର୍ଡରଟା ଆସିଛି ଡୋରେମନ ଥେମ ର କେକ୍ ସିଏ ପୁରା ମନା କରିଦେଲା ଯେ ମୁଁ ଟ୍ୟୁସନ ଯିବିନି ମାମା ଆଉ ଡୋରେମନ କେକ୍ ତମେ ବନେଇବ ମୁଁ ଦେଖିବି। ତ ମୁଁ ତାକୁ ମିଛରେ କହିବାକୁ ପଡିଲା ନାଇଁ ପୁଅ ତୁ ଟ୍ୟୁସନ ଯା ତୁ ଆସିଲେ ଆମେ ବନେଇବୁ ମିଶିକି ବନେଇବା ଆଉ ତୁ ଦେଖିବୁ। ତ ତାକୁ ମୁଁ ଟ୍ୟୁସନ ଛାଡିଲି ତ ତା ଆସିବା ଯାଇ ମୁଁ ଅପେକ୍ଷା କଲିନି ଏଇଥିପାଇଁ କି ସିଏ ଥିଲେ ଜମା ବି ବନେଇବାକୁ ଦେଇନଥାନ୍ତା ମାନେ ହଇରାଣ କରିଥାନ୍ତା ସେଥିଲାଗି ମୁଁ ସେ ଟ୍ୟୁସନ ଯାଇଛି ଆଉ ମୁଁ ଆରାମସେ ଏଇଠି ବନେଇଛି। ମୋ ପୁଅର ତ ଡୋରେମନ ବହୁତ ପସନ୍ଦ। ଆପଣ ବି ଡୋରେମନ ଦେଖୁଥିଲେ ତାହେଲେ ଡୋରେମନ ର ସାଙ୍ଗ କିଏ ନିଶ୍ଚିତ କମେଣ୍ଟ କରନ୍ତୁ।